ଆଗ ମାନେ ମଳି ଧରି ଆସୁନଥିବ ତ ଇଏ ଅବୁଝା ନା ଅବୁଝା ନଥିବ ଫାଷ୍ଟ ଆମେ କାଢି ଦେଇଥିଲୁ। ଏଇଟା ବହୁତ ସମୟ ପର୍ଯ୍ୟନ୍ତ ମଳି ଧରି ଆସେ ତ। ହଁ ମୁଁ କାଢି ଦେଇଥିଲୁ ତାପରେ ଆମର ଡଷ୍ଟ ଚାରିଟା ଖଣ୍ଡେ ଚାରିଟା ଦି ପ୍ରକାର ଆଣି 500 ml वाला ଗୋଟେ 450 ଗୋଟେ 500 वाला ଦି ପ୍ରକାର ଆଣି ଏ ମେସିନ୍ କଣ ଚାଲୁ ନା ନାଇଁ ଚାଲୁ ନା କଣ ଚାଲିବ ଚାଲିବ ନାଇଁ ଏଠି ଥାଉ ନାଇଁ ଆର ଇଏଟା କଣ ସବୁ ନା ଇଏ ଅଛି ସେଠି ଘରେ ରାଶି ତେଲ କି ସୋରିଷ ତେଲ ଯୋଉ ତେଲ ୟୁଜ ରାଶି ତେଲ ରାଶି ତେଲ ହଉ କି ସୋରିଷ ତେଲ ହଉ ଭାଇ ତାର ଇଏଟା ଲଗେଇବେ ଫିଲ୍ଟରଟା କୋଉ କିଛି ଏଇ ଫିଲ୍ଟରଟା ହଁ ଏଇଟା ନା ନା ସେଇଟା ଦେବେ ରାଶି ତେଲ ବି ଅଛି ସୋରିଷ ତେଲ ବି ଅଛି ଦିଟା କାଣ ଦିଟା ହଁ ଦିଟା ଦିଅ ନାଇଁ ଥାଉ ଏ କ'ଣ ସର୍ଟ କିନା ଲାଗିଲା କ୍ଲିପ୍ ଲାଗିଲା ସିଷ୍ଟମ୍ ଅଛି ନାଇଁ ହଉ ଏଇଟା ଟିକେ ସିଧା ରଖିଛି ଠିକ୍ ଅଛି ଆମେ ଭିଡ଼ିଓଟା କରିଦେବା ଆପଣ କରିଦଉଛନ୍ତି ନା ମୋତେ କହିବେ ମୁଁ ଷ୍ଟାର୍ଟ କରିଦେବି ସେ ଭାଇ କରିଦେବା ଭିଡ଼ିଓ ଭାଇ କି ଇଏ ଭାଇ ଆପଣମାନେ ଭିଡ଼ିଓ କରିଦଉଛନ୍ତି ଏଇଟା ଯୋଉଟା ସବୁ ଦେଖେଇବା ହେଲା ଦେଖନ୍ତୁ ଇଏ ବର୍ତ୍ତମାନ ପାଣି ରେଡି ତ ଏମିତି କରି ତଳ ମୁହଁ ଯେ ଟିକେ ନେବାକୁ ବି ଚାହିଁବେ ହେଇପାରିବ ହଁ ଟାଇଲ୍ରେ ରହିଯାଉଛି ନା ପାଣି ଲାଗିଯିବ ନାଇଁ ହେଇଗଲା ଆଉ କିଛି ଦରକାର ନାହିଁ ଆମେ ବର୍ତ୍ତମାନ ପାଣି ଦେବା କାହିଁକି ଏଇଠୁ ଦେଖନ୍ତୁ ତା ନିୟମଟା ହେଉଛି ତା ନିୟମଟା ବି କ'ଣ ଇଏ କରିଥାନ୍ତୁ କାଙ୍ଗେନ ମେସିନ୍ଟା ବନ୍ଦ ହେଇଯାଉ ନିୟମ ହେଉଛି ପ୍ରଥମେ ଯେତେବେଳେ ଆଗ ଆରମ୍ଭ କରିବେ ଆଗ କାଙ୍ଗେନକୁ ପାୱାର ସପ୍ଲାଏ ଦିଆହେବ ହେଲା କି ଆଗ ଅନ୍ ହେଲା ଇଏ ଦେଖନ୍ତୁ ଆଗ କିଛି ସମୟ ପରେ 3 ସେକେଣ୍ଡ ପରେ ଏଇଟା ବନ୍ଦ ହେଇଯିବ ବନ୍ଦ ହେଇଗଲା ତା ମାନେ 3 ସେକେଣ୍ଡ ପରେ ଏଇଟାକୁ ଆପଣ ପାୱାର ସପ୍ଲାଏ ପ୍ରେସ୍ କରିକି ଅନ୍ କରିବେ ଆମର 9.5 ଇଏ କରିବା ଏ ସୁଇଚଟା ହେଉଛି 8.5 9.5 ଆଉ 9.0 ଏଇ ବ୍ଲୁ କଲର ହେଲା ବର୍ତ୍ତମାନ ଆମେ ପାଣି ଆଣିବା ବାହାର କରିବା এইঠু আমি সিধা খালি পানি ছাড়লে ইয়ে কোডু বাহারিব সে কোডু ইয়েরু বাহার করে দিয়েছ তো হ্যাঁ সব কাম সরি এইଠି ମାନେ ଇଏ ଥିଲା ଭିତରେ ଦେଖନ୍ତୁ ଏଇଟା ବନ୍ଦ କଲେ ବନ୍ଦ ହେଇଗଲା ହେଲା କି ତାପରେ ଆପଣଙ୍କର ଏଇଟା ସୁଇଚଟା ବନ୍ଦ କରିବେ ମାନେ ଆଗ ପାଣି ବନ୍ଦ କରିବେ ତାପରେ ଏଇଟା ବନ୍ଦ କରିବେ ଦେଖନ୍ତୁ ଏଇଟାକୁ ମାର୍କ କରନ୍ତୁ ତଳ କରୁ ଜଣଙ୍କ ମୋବାଇଲ ବନ୍ଦ ଦେଉଛି ଦେଖନ୍ତୁ ମୁଁ ଦେଖେଇ ଦେଉଛି ଏଇଟା ମାର୍କ କରୁଛନ୍ତି ଏଇତକ ଥିଲା ଭିତରେ ଆମକୁ ପାଣିଟା ପିଇବାର ଅଛି ଜାଣିପାରୁଛନ୍ତି ଏଇଟା କମି କମି ଆସୁଛି ତଳ ଆଡ଼ୁ ବବଲ୍ସଟା এইটা ଥିଲା ଭିତରେ ଆମର ପାଣିଟାକୁ ପିଇ ଦେବାର ଅଛି ଉପରଟାକୁ ମାର୍କ କରନ୍ତୁ କେଉଁ ଭଳିଆ ଅଛି ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ହେଲା କି ଏଇ ହାଇଡ୍ରୋଜେନ୍ ଗ୍ୟାସ୍ ଯାଇକି ଦେହର ଯାହା ଯେଉଁଠି ଯେଉଁଭଳିଆ ଦରକାର ସେ ନିଜକୁ କନଭର୍ଟ କରିଦେବ ସେଥିରେ ହେଲା କି ଇଏ ଗଲା ତାପରେ ଆମର ବର୍ତ୍ତମାନ ଦେଖିବା ଆଉ ଥରେ ଇଏ କରୁଛି ଆଉ ଥରେ ଅନ୍ କରିକି ଦେଖାଉଛି
आग पावर ऑन करवा तापर ये 3 सेकंड पर लाइटा बंद हो तापर पावर ऑन कले 9.5 अच्छा मु गोटे काम कर बाहर हाँ प्राण पर फेण हो यहाँ चाहिए आप ये कंट्रोल करेंगे जिते हाँ जिते स्लो बाहर करेंगे तो आप ये अनुसार नहीं स्लो बाहर कले किसी असुविधा नहीं देखो मुझे आपको जोड़े जिन ना नहीं देखो मुझे कहीदे कौन हम देख बर्तमान कहीं तले कि गोटे ये आरो मार्क ना ना देखते कि गोटे आरो मार्क चलनी आपण को दरकार एमती देखो मुझे देखा यही आरो मार्कटा चालू दरकार पानी जो बाहर करेंगे ये कारण अति जब स्लो हो देखो गोटे समय आस जो कि ये आरो मार्कटा भी बाहर माने चलनी कि कांगेन वाटर बाहर थो ये देखो एमती तो पूरा बंद हो गला हाँ तो ये आरो मार्कटा चालू दरकार है कि हमें बर्तमान देखा ये पानी और पानी भर डिफरेन्सटा कौन यहाँ हूँ आप नॉर्मल पानी है यहाँ देखले यहीटा आम नौचे कांगेन वाटर है बर्तमान आम आपको पीएच टेस्ट लिक्विड पकई देखा पानी ये कौ भाया बर्तमान आम पीएच घर पानी हाँ यहाँ पीएच लिक्विड पकई देखिए पानीटा जो ये आसीज है यही जो कलरटा मिसुनी यही कलरटा कांगेन ये जो कलरटा देख जान ता सहित मिसिबो देखा सही लिक्विड दी पटे पड़ला बुझल मिसरो से या कलर ता कलर देखो अलग आइला बर्तमान जदि आप चाहिए पानीटा को बदलैबा केमती बदलैबे देखो बाहर मनकर खाई पी के आसले सब एकड़ सेकड़ जिन आजवा जिन खाई के आसले बर्तमान आप आसले ये पानी पीले एमती आप देह एमती ही अच्छे आप देह भर रहिए बर्तमान आपको कांगेन वाटर पशिबो है से पानी को इधर कंफर्ट कर देला बदल अच्छा या बाद हम आउ गोटे टेस्ट ये ब्लू होइला देहर जो खराब येटा माने देह जदि भल करिवार गुण थिबो पानी रे ताले एटा ए कलर ही हे जाय से पे एटा मिले एटा जनरली हम इंडिया रे मिलु नता एबे धीरे धीरे अवेलेबल है अपन नॉर्मल पानी रेटा पकेले एटा ओआर है नहीं नॉर्मल पानी रे पकेले देखंतु 1 2 3 4 किछि टेस्ट हो माने चेंज होती किछि चेंज हला कलर किछि चेंज हला नहीं किंतु हमें सही एका जिनसटा काम करिया कांगेन पानी रे बर्तमान Kangen water 9.5. देखो हला अति पानी नबा हमें देखो 1 2 3 4 ये कलर अलग आइला ये कलर तान एटा जदी आसिला ताले देह भल होगार ये पूरा माने पानीटा होती देह भल करियो अच्छा ये पानीटा बर्तमान या भीतर अच्छी जिनसटा ना तो एटा केमती बदली परियो के पानीटा हबो जदी ता धरे कांगेन वाटर मिसी कांगेन वाटर मिसी से ये चेंज जो ये कलर चेंज हो कलर चेंज देखा इधर आओ ये तापरे आपर गोटे अपन आपण माने आज पर्यंत घर रोषे करथिबे आज पर्यंत देखिथिबे जे ई तेल गुडाक केबे भी पानी रे गोळे हरा मिसिबार देखछन कि ए तेल गुडाक केबे मिसियो अच्छा बर्तमान देखिए देखिए भासी दी उडुची या भितर गोटे अच्छी इलेक्ट्रोलाइज माने करेंटा खाली बढ़ेगा या भितर गोटे जिनसटे अच्छी है माने या भितर गोटे लिक्विड बसो एटा जोटा कि ता भितर जो इलेक्ट्रिफिकेशन टा होची सेटा बहुत जोर बढ़ाई दबो माने पानी टा को पूरा पतला कर दबो जेंति कि माने सेल रो प्रति जगह जाई पहुंच जाई तरी पानी रो स्केल लो कम लो
ଦେଖନ୍ତୁ ଏବେ କେମିତି ଜିନିଷଟା ମିରାକିଲ୍ ହେଇଯିବ। এটা ইলেକ୍ଟ୍ରୋଲାଇସିସ୍ ଆନ୍ସର୍ଟା এটা ଚେଞ୍ଜ ହେବନି, ମାନେ ଏଇଟା ସରିଲା ପରେ ଆପଣଙ୍କର ବଦଳିବ। ଏଇଟା ସବୁବେଳେ ଦରକାର ପଡ଼ିବନି, ଏଇଟା ଅଧିକା ୟାର ଇଏ ନୁହେଁ ତ, ୟୁଜ୍ ନୁହେଁ। ଆମେ ବର୍ତ୍ତମାନ କ'ଣ କରିବା, ଏଇ ସୁଇଚ୍ଟା ମାରିବା ଷ୍ଟ୍ରଙ୍ଗ ଏସିଡ଼ିକ୍ ହେଲା। ଷ୍ଟ୍ରଙ୍ଗ ଏସିଡ଼ିକ୍ ମାରିଲେ Acidic water. ସାନିଟାଇଜର୍ ଯେହେତୁ ହେଲେ ନୂଆ ପଶିଲା, ତେଣୁ କିଛି ସମୟ ପର୍ଯ୍ୟନ୍ତ ହେଲେ ଫେକ୍ ଆସିବ। ଫେକ୍ ମାନେ କ'ଣ, ମାନେ ସେନ୍ସ କରିବ, ହଁ ନର୍ମାଲ ପାଣିଟା ଆସିବ କିଛି ସମୟ ପର୍ଯ୍ୟନ୍ତ। ଯେତେବେଳେ ଆସିବ, ଯେତେବେଳେ ଏଥିରୁ ପାଣି ବାହାରିବ ଯେଉଁ ଇଏ ମାନେ ଫିନାଇଲଟା, ସେତେବେଳେ ପୁରା ଆପଣମାନେ ସମସ୍ତଙ୍କୁ ବାସିବ ଯେ ଜିନିଷଟା ଇଏ ହେଲା ବୋଲି। Specified solution. ହଁ ଏ ଦେଖନ୍ତୁ ରିଫିଲ୍ ଇଏ ସଲ୍ୟୁସନ୍ ସେ ଦେଖିଲା, କାହିଁକି ନା ସରିଯାଇଥିଲା ମାନେ ବିଲକୁଲ ନଥିଲା, ସେ ବର୍ତ୍ତମାନ ସୁଦ୍ଧା ସେନ୍ସ କରିଲେ। ୟା ପରେ ଯେତେବେଳେ ଆସିବ ସେତେବେଳକୁ ଜାଣିକି ଆରମ୍ଭ ହେଇଯିବ। Specified solution. ଆଚ୍ଛା, ୟା ଭିତରେ ଆମେ କ'ଣ କରିବା ଦେଖିବା। Refill specified solution. ୟା ଦେହରେ Refill specified solution. ଏଇଟାରେ ଗୋଟେ ପକେଇଲେ ତେଲ, ଏଇଟା ଆସିଲା ଷ୍ଟ୍ରଙ୍ଗ ଆସିଲା। ୟା ଦେହରେ ଗୋଟେ ପକେଇଲେ ତେଲ, ୟା ପରେ ସୋରିଷ ତେଲରେ ସେମିତି ପକେଇବା। ଏଥିରେ ଟିକେ ପକେଇବା ହାଁସଟା ପକେଇଲେ ସୋରିଷ ତେଲ, ହଁ ବଡ଼ଟା ହେଉଛି ରାଶି ତେଲ। Increase flow. ଏଇଟା ପକେଇଲେ ଇଏ ହଁ ଏଇଟା ପକେଇଲେ ଏବଂ ତା ଆଉ ଗୋଟେ ଇଏରେ ତେଲ ହେଲା। ବର୍ତ୍ତମାନ ଦେଖିବା, ଦେଖୁଛନ୍ତି କୋଉଟା ବଢ଼େଇବ କମେଇବ, ଏଇଟା ନା। এটা গলা ଗୋଟେ, ଏଇଟା ସୋରିଷ ତେଲ ରାଶି ତେଲ ଖଣ୍ଡା ପଡ଼ିଥିଲା, ଏଇଟା ନର୍ମାଲ ତେଲ। ଆଉ ଏଇଟା ହେଉଛି ସୋରିଷ ତେଲ। ଏଇଟା ହେଉଛି ନର୍ମାଲ। ଆଚ୍ଛା, এইটা ଆଉ ଗୋଟେ ଜିନିଷଟେ, ଏଇଟା ତ ଦେଖିବାକୁ କେମିତି ଇଏ କରିବା। ଆଚ୍ଛା, ଏଇଟା ଖାଲି ଶୁଙ୍ଘନ୍ତୁ ତ ଏଇ ଜିନିଷଟାକୁ। କ'ଣ କହିବା ଆସୁଛି, ଫିନାଇଲ୍। ଫିନାଇଲ୍ର ଇଏ ମାନେ ବର୍ତ୍ତମାନ ଏଇ ସମୟରେ ଏଇଠୁ ଆପଣ ଫିନାଇଲ୍ ୟୁଜ୍ କରି କିଛି ବି ଇଏ କରିପାରିବେ। ମାନେ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ତଣ୍ଟି ପୀଡ଼ା ହେବନି କି ଇଏ କରିବାକୁ, ମାନେ ପୁରା ତଣ୍ଟିଟା ପୀଡ଼ା ହେଲେ ଯାହା ହେଲେ ଆପଣ ଯାହା ବି ଖାଆନ୍ତୁ 3 ଦିନ ଯିବ ଭଲ ଭାବରେ। କିନ୍ତୁ ସେଇ ସମୟରେ ପର୍ଟିକୁଲାରଲି ଏଇ ଜିନିଷଟା ୟୁଜ୍ କରିଦେବେ, ମାନେ ୟୁଜ୍ କରିବାର 3 ମିନିଟ୍ ଭିତରେ ଆପଣ ଦେଖିବେ ତଣ୍ଟି ପୀଡ଼ା କମିଯାଇଥିବ। ମାନେ ଯେମିତି ଆମେ ଗଳଗଳ ଯୋଉ କରେ, ସେଇଟାକୁ କ'ଣ କରିବେ ସେ ସମୟରେ, ଏଇଟାରେ ଗଳଗଳ କରିକି ପୁରା ତାକୁ ପିଇଦେବେ, ଗାର୍ଗଲିଂ ବି କରିବେ, ପ୍ଲସ୍ ଏଟାକୁ ପିଇଦେବେ। କାହିଁକିନା ଏଇ ଜୀବାଣୁଟା, ଏଇ ଯୋଉ ଏଇ ପାଣିଟାରେ କେବଳ ସେ ଜୀବାଣୁଟା ଇମିଡିଏଟଲି ମାନେ ପଡ଼ୁ ପଡ଼ୁକା ସାଙ୍ଗେ ସାଙ୍ଗେ ମରିଯିବେ ହେଲା। ଥଣ୍ଡା ଫଣ୍ଡା ଯେତେବେଳେ ହେଇକି ତଣ୍ଟି କ'ଣ ହୁଏ ହେଲା। ମାର୍କ କରନ୍ତୁ, ଏଇ ଯୋଉ ଜିନିଷ ଦୁଇଟାରେ ବାରିପାରିବେ ଆପଣ। ଫିନାଇଲ୍ ପାଣିଟା ତଳୁ ବାହାରିବ, ସେଇଥିପାଇଁ ତାକୁ ଦେଖନ୍ତୁ ନାଲି ରଙ୍ଗ ଦିଆହେଇଛି। ଏଇଟା କାଙ୍ଗେନ ପାଣିଟା ହେଇଥିବ। କାଙ୍ଗେନ ପାଣିରେ ସେ କ'ଣ ହବ, ମଲିକ୍ୟୁଲଟା ପୁରା ତାର ଫାଟିଯିବ, କିନ୍ତୁ ଏଥିରେ ତେଲଟା ତେଣୁ ଏଇଟା ଯୋଉ ହାର୍ଟ ବ୍ଲକେଜ୍ ଯାହା ହଉଥିବ, ତା ହାର୍ଟ ବ୍ଲକେଜ୍କୁ ଭଲ କରିବାକୁ ଏଇ ଉପର ପାଣିଟା ଇଏ ୟୁଜ୍ ହେବ ଏଇଥିରୁ। ଆଉ ଏଇଟା ଦେଖନ୍ତୁ ସୋରିଷ ତେଲ। ସୋରିଷ ତେଲ ଯୋଉ ଖାଆନ୍ତି ଲୋକମାନେ, ଏଇଥିରେ ହିଁ ହାର୍ଟ ବ୍ଲକେଜ୍ ହୁଏ ହେଲା କି। ଏଇଟା ହେଉଛି ନର୍ମାଲ ପାଣି। ନର୍ମାଲ ପାଣିରେ ସେ ବିଶେଷ କିଛି କରିପାରେନି, କିନ୍ତୁ ଦେଖନ୍ତୁ କାଙ୍ଗେନ ପାଣିରେ ସେ କ'ଣ କରିଛି, ମାନେ ତାକୁ ଫଟେଇ ଦେଇଛି, ମାନେ ଚାରିଆଡ଼େ ଇଏର ଭିତର କଡ଼େ ଏଇଟା ସବୁ ଲାଗିକି ଅଛି। ମାନେ ବର୍ତ୍ତମାନ ୟାକୁ ଇଜି ହେଇଯିବ ସଫା କରିବାଟା ଇଜି ହେଲା। କିନ୍ତୁ ଇଏ ଯୋଉଠି ଲାଗିଲା ଠାକିକି ହେଲା। ତେଣୁ ଇଏ ତାର ଦେଖନ୍ତୁ କୋଉ ଭଳିଆ ତାର ଦୁଇଟାକ ଭିତରେ ଡିଫରେନ୍ସ।
ତେଣୁ ଏଇ ପାଣିଟା ରେଗୁଲାର ଜଣେ ଯଦି ପିଇବ ତାର ଆର୍ଟେରୀ ଭିତରେ ଯାହା ଯାହା ଆପଣଙ୍କର ଯେଉଁ କୌଣସି ମଟନ ଫଟନ ଖାଇକି ଯେଉଁଗୁଡ଼ା ସବୁ ଆର୍ଟେରୀ ଭିତରେ ଖାଇକିରି ଇଏ ହୁଏ ସେସବୁ ଜିନିଷଟା ସଫା ହେଇଯିବ ଡେଲି ବେସିସ୍ରେ। ଏଇଆ ହେଉଛି ଜିନିଷ। ଆଉ ଦେଖିବେ ଏଇ ଯେତେବେଳେ ଏଇଠୁ ଆମେ ବାହାର କରୁଛେ କାଙ୍ଗେନ ପାଣି ଯେତେବେଳେ ବାହାର କରୁଛେ ସେତେବେଳକୁ ବର୍ତ୍ତମାନ ମୁଁ ନର୍ମାଲ କାଙ୍ଗେନ ପାଣି ବାହାର Notice କରୁଛି। of cleaning. ତାକୁ କିଛି ସମୟ କ୍ଲିନ୍ କରିଦେବ। ହଁ ଇଏ ମାରିଦେଲେ ଛାଡ଼ିଯିବ ମାନେ ଆମର ଯେଉଁ ହଁ କିନ୍ତୁ ଆମେ ଏଥିରେ ଦେଖେଇତେ ପାରିବା ତେଣୁ ସେଥିପାଇଁ ଏମିତି ପିଇବାଟା ଇଏ କାରଣ ଆମର ଜୀବାଣୁ ମାରିବାର ଅଛି ତ ସେଟାକୁ ପିଇବାର ଛୋଟ ବଡ଼ ଝାଡ଼ା ପିଲା ହେଲେ 2 ଚାମଚ ପିଇଦେବେ ଝାଡ଼ା ପିଇଯିବେ। ଛୋଟ ପିଲା ବଡ଼ ପିଲା ବଡ଼ ପିଲା ବି ହଉ ମାନେ ଛୋଟ ପିଲାଙ୍କୁ 2 ଚାମଚ ମୁଁ କହିବା ଦେଖନ୍ତୁ ଏଇଟା ହେଲା ଆମର କାଙ୍ଗେନ ପାଣି ଏଭଳିଆ କଲର୍ ହେଉଛି। ଏଇ ସମୟରେ ଦେଖନ୍ତୁ ଏ ପାଣିରେ ଯାହା ବିଷ ଥିଲା ବା ଯାହା ଯେକୌଣସି ଯେଉଁ ପେଷ୍ଟିସାଇଡ୍ ଥିଲା ସେଇଟା ଏଇଥିରେ ଯାଉଛି। ତେଣୁ ଏଇ ପାଣିଟା କ'ଣ ହେଇଥିବ ଦେଖନ୍ତୁ ଏଇ ପାଣିଟା ତାହେଲେ ଏଇ ପାଣିରୁ ଏଇ ତାର ଛାଣିକି ଭଲ ଜିନିଷ ତାର ରହିଯାଉଛି। ଯାହା କେମିକାଲ ଯେଉଁଟା ଆମ ଦେହ ପାଇଁ ଖରାପ ସେତେବେଳେ ଏଇଥିରେ ବାହାରିବ। এইটাকে भी ଆପଣ ଚେଞ୍ଜ କରିପାରିବେ ମାନେ ଯଦି ବି ଏଇ ପାଣିଟାକୁ ଆପଣ ଷ୍ଟୋର କରି ରଖିବେ ତେବେ ଦେଖନ୍ତୁ କାଙ୍ଗେନ ପାଣିରେ ଯଦି ଆଡ଼ ହୋଇଯିବ ବର୍ତ୍ତମାନ ଇଏଟାକୁ ବଦଳାଇବେ ମାନେ ଇଏ ପାଣି ଯୋଉଠି ବି ମିଶିଯିବ ସେଟାକୁ ନିଜ ଇଏରେ ହଁ ସେଇ ପାଣି ଖାଲି। ଆଚ୍ଛା ୟା ପରେ ଗୋଟେ ହେଉଛି ଇଏ ହେଲା କାଙ୍ଗେନ ପାଣିଟା ସବୁବେଳେ ସକାଳୁ ଉଠିଲା ବେଳକୁ ଖାଲି ପେଟରେ ପିଇବାକୁ ସବୁଠୁ ଭଲ। ସକାଳୁ ଉଠି ଖାଲି ପେଟରେ ଆପଣ 1 ଲିଟର ପିଅନ୍ତୁ 1.5 ଲିଟର ପିଅନ୍ତୁ 2 ଲିଟର ପିଅନ୍ତୁ 1/2 ଲିଟର ବି ପିଅନ୍ତୁ କି ଗୋଟେ ଗ୍ଲାସ୍ ବି ପିଅନ୍ତୁ କାଫି ଦିନଟା ସାରା ସେ ଆପଣଙ୍କୁ ଚଳେଇ ଦେବ। ବର୍ତ୍ତମାନ କଥା ହେଲା ଯେ ତାହେଲେ 3ଟା କ'ଣ ପାଇଁ ଦିଆହେଇଛି କାଙ୍ଗେନର ତ ଗୋଟେ ସୁଇଚ୍ ଥାଏ ଏଇଟା ହେଉଛି ତା ନିୟମ ହେଉଛି ପ୍ରକୃତରେ ଯେ ଯଦି କାହାର 9.5ର ଅଡ଼ୁଆ ହେଲା ମାନେ କାହାର ଝାଡ଼ା ପିଟିଲା କି ଇଏ ହେଲା ସେ ହେଲା ତାହେଲେ ସେ କ'ଣ କରିବେ ଏଠି 8.5ରୁ ଆରମ୍ଭ Clear କରିବେ। water 8.5. ୟା ଏଇ ସାଇଡ଼ରେ ଦେଖନ୍ତୁ ଲେଖା ହେଇଛି 8.5 ତେଣୁ ଏଇ ସୁଇଚ୍ଟା ମାରିଦେଲେ ଏ ତଳକୁ ପଳେଇଲା ଇଏ ବର୍ତ୍ତମାନ ଆଉ ଝାଡ଼ା ଫାଡ଼ା ଇଏ କିଛି କରେଇବ ମାନେ ଇଏଟା ହେଉଛି ହେଭି ଡୋଜ୍ଟା 9.5 କିନ୍ତୁ ବର୍ତ୍ତମାନ ସମାଜରେ ସମସ୍ତଙ୍କ ଖାଦ୍ୟପେୟ ଏମିତି ଯେ ଡାଇରେକ୍ଟ ହେଭି ଡୋଜ୍ରୁ ଆରମ୍ଭ କରିବାକୁ ପଡ଼ିବ ମାନେ ସମସ୍ତଙ୍କ ଦେହ ଏତେ ଖରାପ ହେବ। ହଁ ଆଉ ଏଥିରେ ଭୋକ ବି ବଢ଼ିଆ ହେବ ମାନେ ଯିଏ କହୁଥିବ ଯେ ଭୋକ ଲାଗୁନି ଖାଉନି ପିଉନି ସେ ଭର୍ତ୍ତି ଖାଇବ ପୁରା ଡକଡକି। ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ଅଛି? ନାଇଁ ଆପଣ ବର୍ତ୍ତମାନ ୟାକୁ ଖାଇଲା ମାନେ ୟାକୁ ପେ ପାଣି ପିଇଲା ମାନେ ଆପଣ ଯାହା ବି ଖାଇଲେ ସେଟାକୁ ହେଲେ ଖାଲି ଗୋଟିଏ ଜିନିଷ ହେଇକରେ ଆକ୍ଚୁଆଲି ନିୟମ ଅନୁସାରେ ଖାଇବା ପୂର୍ବରୁ ଆଉ ଖାଇବା ପରେ ଏଇ ପାଣି ପିଇବା କଥା ନୁହେଁ। ଖାଲି ଏଇ ପାଣି ନୁହେଁ ଆପଣ ଆୟୁର୍ବେଦ ପଢ଼ିବେ କୌଣସି ଜିନିଷ ଖାଇବାର ପୂର୍ବରୁ ପାଣି ବି ମାନେ ଖାଇବା ଅଧଘଣ୍ଟା ଆଗରୁ ଯାଇକି ପାଣି ପିଇବେ। ଯଦି ଏ ପାଣି ବି ପିଇବେ ଅଧଘଣ୍ଟା ଆଗରୁ ପିଇବେ। କ'ଣ ପାଇଁ ନା ଆମ ପେଟ ଭିତରେ ଅଛି ଏସିଡ୍ ଯୋଉଟାକି ଖାଦ୍ୟଟାକୁ ହଜମ କରେ। ଇଏ ହେଉଛି ଆଲକାଲାଇନ୍ ଯୋଉଟାକି ହେଉଛି ଏସିଡ୍ର ବିପରୀତ। ତେଣୁ ଇଏ ଯାଇକି ଯଦି ପହଞ୍ଚିବ ସେ ଏସିଡ୍ଟାକୁ ନ୍ୟୁଟ୍ରାଲ୍ କରିଦେଇଥିବ। ନ୍ୟୁଟ୍ରାଲ୍ କରିଦେଲେ ଆପଣ ଯେଉଁ ଖାଦ୍ୟଟା ଖାଇବେ ସେଟା ପଚିବ କେମିତି ସେଟା ପୁଣି ହଜମ ପ୍ରୋସେସ୍ ହେବାରେ ଇଏ ହେବ। ଖାଇବାର ଅଧଘଣ୍ଟା ଆଗରୁ ପିଇ ହେବ ଖାଇବାର ଅଧଘଣ୍ଟା ପରେ ଯଦି ମଝିରେ ଦରକାର ପଡ଼େ ନର୍ମାଲ ପାଣିଟା କ'ଣ ନା ଏଇଟା ହେଲା କ୍ଲିନ୍ ୱାଟର। ସେଇ ଯେଉଁ ନର୍ମାଲ କଥା କହୁଛନ୍ତି ଯଦି କେତେବେଳେ ପିଇବାକୁ ପଡ଼ିଲା ଏଠୁ ନ ପିଇଲେ ଆମେ ଯେଉଁ ଆକ୍ୱାଗାର୍ଡ ଚାଲିଛି ସେଥିରୁ ବି ପିଇପାରିବେ। ଆଚ୍ଛା ଇଏ ନର୍ମାଲ ପାଣିଟା କ'ଣ ଏଇ ଯେଉଁ ଇଏଟା ହେଉଛି ଦେଖନ୍ତୁ ଏଥିରେ ଲେଖା ହେଇଛି ମେଡିକେସନ୍ ଫର୍ମୁଲା ଆଉ ଗୋଟେ ଛୋଟ ଛୁଆର ଇଏର ଦିଆହେଇଛି ମାନେ କ୍ଷୀର ସିଏ 6 ମାସରୁ 1 ବର୍ଷ ଭିତରେ ଯେଉଁମାନେ କ୍ଷୀର ପିଉଛନ୍ତି ତାଙ୍କୁ ଏଇ ପାଣିଟା ଆପଣ ଦେଇପାରିବେ। ଏଇ ବର୍ତ୍ତମାନ ଏଇ ସୁଇଚ୍ଟା ମାରିଲେ କ୍ଲିନ୍ ୱାଟରଟା Clean water. ହେଲା କ୍ଲିନ୍ ୱାଟରଟା ହେଲା ଯେଉଁମାନେ ମେଡିସିନ ଖାଇବେ ଆଉ ଯେଉଁ ଇଭିନ୍ ତାର ନିୟମ ହେଉଛି ଏଇଟା ମାରିବେ କିନ୍ତୁ ସାଧାରଣରେ ଯଦି ଆପଣ କ'ଣ କରିବେ ମେସିନ୍ ମନେକର ବନ୍ଦ ଅଛି ତାକୁ ଅନ୍ ନ କରିକି ବି ଯଦି ଆପଣ ପାଣି ବାହାର କଲେ ଯେତେବେଳେ ମେସିନ୍ ଅନ୍ ଅଛି ବୋଲି କ୍ଲିନ୍ ୱାଟର ଲାଗୁଛି କିନ୍ତୁ ଯଦି ମେସିନ୍ଟା ଅଫ୍ ଥାନ୍ତା ଆପଣ ମାରିଥାନ୍ତେ ଡାଇରେକ୍ଟ ବି ପାଣି ବାହାରିବ ମାନେ ଏଥିପାଇଁ କରେଣ୍ଟ ଦରକାର ନାହିଁ ସେଟା ବି କ୍ଲିନ୍ ୱାଟର ଆସିବ। ତାର ଯଦି ଲାଇନ୍ ନାହିଁ ତାହେଲେ ବି ଆପଣ ମାରିକିରି ସୁଇଚ୍ ଏଥିରୁ ପାଣି ପିଇପାରିବେ। କ'ଣ ହେବ ସେଥିରେ କ'ଣ ହେବ ସେ ଯେଉଁ କେମିକାଲ ଜିନିଷଟା ସବୁ ତା ଭିତରେ ଛାଣି ହେଇକି ରହିଯିବ ମାନେ ଆପଣ ଯାହାହେଲେ ପିଓର ପାଣିଟା ପାଇବେ। କିନ୍ତୁ ଏଇଠି ଯେଉଁ ମେଡିସିନାଲ ୱାଟର କରିଦିଆହେଉଛି ଆକୁ ଯେଉଁ ହାଇଗ୍ରେଡ୍ ୱାଟର କରିଦିଆହେଉଛି ସେଇଟା ହେବନି। এইটারে হচ্ছে মেডিসিন খাইবে। আচ্ছা বিউটি ওয়াটার গোটে দেখুন ঝিও পিলাঙ্কর গোটে চিত্র দেখলে 6.0 লেখা হয়েছে যেতবে আচ্ছা হ্যাঁ এইটাকে মু দেখাচ্ছি আপনার
ब्यूटी जो क्लीन वाटरटा कौन तार ये Clean water. क्लीन वाटर माने एथिरे आ कौन प्रकार कार्यक्रम किसी करे मेसिन द्वारा किसी ये कराए केवल जहाँ जो ये छाणी दिया हाँ है ये क्लीन वाटर है यहाँ रही जाइए जो पानीटा है ना कि जो पानीटा रही जाइए प्रोसेस कम कम तो ना ना किसी दरकार नहीं और ये आप जो घर सफा करते 11.2 हाँ व्यवहार कमी आसला है तो यार आउ विशेष किसी प्रोसेसिंग है ये गला क्लीन वाटर तापर आसो आमर ब्यूटी वाटरटा केवल हूँ आमर झील पिला मुख फुण गुड़ा माने जो जो रफली ये हो जाए मैंने जो दाग फाग पिंपल पिंपल हो जाए पूरा क्लीयर हो जाए पुओ पिला माने कहला तो पुओ पिला तो जनरली ये करते ना से ये रही लो करिवो टोन हो हां दई भलिया ये हला ब्यूटी वाटर रे हाँ सबुदिन सकाल उठिले आगे मेसीन की जब आक्टिव रखार अच्छे देखो ब्यूटी वाटर लगी ना बर्तमान कौन हो तल जोटा आसुच देखो मार्क करते यहाँ है एमती रंग आसूँ देखो ना एमती आसूँ कहीं यही रंगटा मिसातु यहाँ ब्यूटी वाटर लिखाई ना ये रंग है ब्यूटी वाटर रंग से समय आप जब ये देखिए ये कौन बाहर कहले ये बाहर कांगेन पानी बाहर कितु ये पानी पी हेन कहीं एत ये आसुवे देखो है ये समय कांगेन पानी कौन पे ना आमको मेसीन टाक सफा रखा गले ब्यूटी वाटर सबुदिन सकाल जो प्रथम सबुदिन सकाल जो ऑन करेंगे मेसीन से आप ब्यूटी वाटर आग ऑन करेंगे आग ब्यूटी वाटर 2 ରୁ 3 मिनिट पानी छाड़देवे तेणिक आप मुह धुंतु गाधेक रखिदियो कि जहाँ ये पानी छाड़ी माने जहाँ सका 3 मिनिट प्रथम आगे जो मेसीन ऑन करेंगे 3 मिनिट या ये पानी बाहर को बाहर हाँ आउ दिन सारा दरकार दिन सारा ये मेसीन तार पावर स्टार्टिंग आम ये कलु हाँ जदि मन इमरजेन्सी अच्छी समय ना कड़े दौड़ी जबार अच्छी से ब्यूटी वाटर ऑन कर समय नहीं तेज आप फास्ट मन सागे नहीं गले एमती किसी जोटा कौन पेमेंट बढ़ी दूसरे देखो जिते कांगेन स्विच मरा हो जो प्लेट अच्छी मैंने जो प्लाटिनम प्लेट गुड़ा अच्छी जो कांगेन स्विच मरा हो कौन करा ना यही कड़ू करेन्ट आसिक यही कड़े पशुची मैंने गोटे कड़ू करेन्ट फ्लो होती गोटे कड़ू हेल्ले कौन हम जो प्लाटिनम प्लेट गुड़ा यही कड़े जो गुड़ा तैयारी होती कड़े आम कैल्शियम फैल्शियम गुड़ा बिल्ड होगी लगिकी रही तो यहीटा को छड़ाइबा कौन कर यार ठीक अपोजिट हूँ ब्यूटी मारे एकड़ू करेन्ट आसो एकड़ प्लेट हेल्ले या जेहतु कैल्शियम फैल्शियम गुड़ा लगी प्लेटा पुणी चिकड़ हो प्रथम यहाँ आम जब सुइच मार हाँ मुझे कहीदे सुविधा आग पा बंद करेंगे आग पा बंद कले पा बंद है आप स्विच बंद हाँ बरा से कथा सबुदिन सकाल जो उठे आप कौन करेंगे हाँ मुझे कांगेन भी मार Calcium water 8.5.